तो फ्रेंड देखो राधिका जी बर्तमान कौटी गले पचरा पचरी करवा जाना दरकार जे कौटी बाहर कौटी जीव ढामरा मेला देखते जीवा मो सांगर मो नन टाट और मो स्वामी तो जाइन एपर्तंत आहरी अच्छा तो चलो जीवा कौटी जाऊच तो फ्रेंड्स बर्तमान अच्छु जीवा तो फाइनाल आम आसिगलु ढामरा मेला देखापी गाड़ी भी आसी पहुँची गाड़ी बर्तमान ऑन अच्छी यात्रा इंदिरा भुवन पड़ी तो फाइनाल आम पहुँचगलु ढामरा मेला प्रवेश करना भीतर को यही ना तो फ्रेंड देखो आम आसिक पहुँचगलु कि सुंदर गेट तो फ्रेंड्स आम आसी पहुँची गलु बर्तमान आम गाड़ी पार्किंग कलु फ्रेंड्स बर्तमान आम गाड़ी नंबर दबा टिकट कटा चलती नहीं जीवा मेला को डेरी है भाई टिकट केते लेखा 40 टंका कौन ना दे हम गाड़ी नंबर टाइम नि एक नंबर कौन मामू तक चार्टा गाड़ी टोकन एका संगे गाड़ी नंबर कार टिकट भाई मु फोन पे करी तो फाइनली फ्रेंड्स आम मंदिर पहुँचे ढामरा मंदिर हाँ से पिता तो फ्रेंड्स आम मंदिर पहुँचे देखिपे मंदिर रे जो भीतर बुली गई जो जूता खुलिकी हौ जो हाँ लो ये नहीं आस दया करो मो परे दया करो हे ईश्वर मुदी नहीं ना अयोग्य तुम्हारा मामा कर धरी भाई आते जा
ଆସ ବାଇଗଣ ଇଏ କରିବା ପାଇଁ ନହେଲୁ ଆଉ କୁଡ଼ିଆ ପାଇଁ କି ଆଉ କି ହଁ କେତେ ଟଙ୍କା ଦେବେ ଦଉନାହାନ୍ତି ପନିକିଟା ସେ ଜିଦ୍ ଧରିଛି ଗୋଟେ ପନିକି ନେବା ପାଇଁ କି ସେ ନବ ହିଁ ଆଇଛି ମାନେ ଢାମରା ମେଳାକୁ ସେ ନବ ନିଶ୍ଚିତ ଆଉ ଛାଡ଼ିବନି ପନିଟା ନେବ ନା ପନିକି ଆଟା କି ବାଇଗଣ କୁଡ଼ିଆ ପାଇଁ କି ଆଉ କ'ଣ କ'ଣ ନେଲେ ସବୁ ହଁ ବାଃ ଆହୁରି କେତେ ଜିନିଷ ପଡ଼ିଛି ସବୁ ମନେ ହେଉଛି କିନ୍ତୁ ପଇସା ନାହିଁ ଆଉ କ'ଣ କରିବା ଆଉ ତ ଫାଇନାଲ୍ ଆମେ ସବୁ କିଣିକି ନେଇଗଲୁ ଧାମରା ମେଳାରୁ ଦେଖିପାରୁଛୁ ଗୋଟେ ପନିକି ଆଉ ଗୋଟେ ଇଏ ଆରେ ଭାଇ ମାନେ କ'ଣ ପାଇଁ ଜାଣିଛ କାହିଁକି ନା ମେନ୍ କଥା ମୁଁ ଥିଲିନି ବୁଝିଲ ହଁ ବା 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 ଲୋ ବାପ ଇଏ ହତିଆର ଦେଖିପାରୁଥିବେ କ'ଣ ହବ ଖାଲି ଯାଇ କାମରେ ଦେଖିବ ହଉ ରହିଲି ଜୟ ଜଗନ୍ନାଥ ମହାପ୍ରଭୁ ମା ଢାମରାଇ ବଞ୍ଚି ଝଞ୍ଚିକି ରଖିଥାନ୍ତୁ ତ ପୁଣି ଏ ଦୁଇ ଭାଇ ଦେଖନ୍ତୁ ପୁଣି ଖେଳଣା ପାଖକୁ ଆସିଗଲେ ଖେଳଣା କ'ଣ କିଣିବେ ଜଣେ ପଡ଼ିଲାଣି ଦଶମ ସେ ଖେଳଣା ଦୋକାନରେ ଠିଆ ହେଇଛନ୍ତି ଦେଖ ଆଉ ଜଣେ କେନ କମ୍ବର ହାତ ଦେଇକି ଠିଆ ହେଇଛନ୍ତି ଦେଖ ଲୋ ବାପ ତ ଦେଖନ୍ତୁ ଆମର ଟୋଟୋ ଏଇଟା ହିଁ ନେଲା ବାବା ଏଇଟା ଢାମରା ପଟର ଲଗେଇଦେବୁ ହେଲା ଏବେ ଏବେ ତା ଦାନ୍ତ ବାହାରିଲା ଏବେ ସେତୁକାଣୁ କେଉଁଠି ଥିଲା କେଜାଣି ତ ପଇସା ଖୋଜା ଚାଲିଛି ପଇସା ଦିଆହେଲା ଚାଲ ଏବେ ଚାଲ କ'ଣ କହୁଥିଲ ଖାଇବା ଚାଲ ଭୋକ ଲାଗିଲାଣି କିଛି ତ ଫେର ଏଠି ଆସିକି ଆଇସ୍କ୍ରିମ୍ ଖାଇଲେ କ'ଣ ଖାଇଲେ ରେ ଆଇସ୍କ୍ରିମ୍ ବାଃ ମୋ ସ୍ୱାମୀର ଏଟା ମୋର ନନର ଆହୁରି ମଧ୍ୟ ଏଠାରେ ସ୍ପେଶାଲ ହାଇଦ୍ରାବାଦୀ ଦମ୍ ବିରିୟାନୀ ମିଳେ ସ୍ୱାଦର ମଜା ନିଅନ୍ତୁ ଏଲପୁରୀ ରହିଛି ଆସିଗଲା ଆସିଗଲା ଆସିଗଲା
ପାଇଲେ ତାହେଲେ ମଲ୍ଲିକ